ଏଇ ଭାରତ ସ୍ୱାଧୀନ ହେଲା ପରଠାରୁ ଏପର୍ଯ୍ୟନ୍ତ କେବେ ବିଜେପି ଓଡ଼ିଶାର ସରକାର କରିନଥିଲା। ତେଣୁ ଏଠି ନୂଆ ସରକାର ଏବଂ ନୂଆ ବଜେଟକୁ ସବୁ ଓଡ଼ିଶାବାସୀ ମଧ୍ୟ ଅପେକ୍ଷା କରି ରହିଛନ୍ତି ଯେ ସ୍ୱାସ୍ଥ୍ୟ, ଶିକ୍ଷା ଆଉ କୃଷି କ୍ଷେତ୍ରରେ ଯେଉଁ ସରକାର ଭଲ ଭାବରେ ପ୍ରୋତ୍ସାହନ ଦେଇପାରିବ ବା ସହଯୋଗ କରିପାରିବ, ସେ ରାଜ୍ୟ ସେତେ ଉନ୍ନତଶୀଳ ହେଇଯିବ। କୃଷକମାନଙ୍କ ପାଇଁ ବିଭିନ୍ନ ପ୍ରକାର ଋଣ ଛାଡ଼ ହେବା ବା ଋଣ କ୍ଷେତ୍ରରେ ସାହାଯ୍ୟ କରିବା ଏବଂ ଜଳସେଚନ, ବିଭିନ୍ନ ପ୍ରକାର କୃଷି ଉତ୍ପାଦନକୁ ଠିକ୍ ଭାବରେ ତାକୁ ସଂରକ୍ଷଣ କରିବା ଏବଂ ବଜାର ମୂଲ୍ୟ ତାକୁ କୃଷକ ମଧ୍ୟ ମିଳୁଥିବା ଦରକାର। ଏବଂ ଶିକ୍ଷା କ୍ଷେତ୍ରରେ ଯେଉଁ ବେରୋଜଗାର ଏଜୁକେଟେଡ଼ ଅଛନ୍ତି, ମାସ୍ ଅଛନ୍ତି, ସେମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ଚାକିରିରେ ଥଇଥାନ କଲେ। ହଁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଡାକ୍ତର ଅଭାବ, ଶିକ୍ଷା କ୍ଷେତ୍ରରେ ଶିକ୍ଷକ ଅଭାବ, ଏଇ ଯେଉଁ ଅଭାବ ବିଭିନ୍ନ ପ୍ରକାର ରହିଛି, ଇଏ ଅଭାବ ଗୁଡ଼ାକ ଯେତେ ଶୀଘ୍ର ନିଯୁକ୍ତି ଜରିଆରେ ପୂରଣ କରିବା ଦରକାର ଏବଂ ବଜେଟ୍ ସଦାବେଳେ ଜନାଭିମୁଖୀ ହେବା ଦରକାର ବା ଲୋକଙ୍କ ସପକ୍ଷରେ ଯିବା ଦରକାର। ସାଧାରଣ ଲୋକ, ଭାରତ ଓଡ଼ିଶାର ସାଧାରଣତଃ ଗରିବ ରାଜ୍ୟ ଓଡ଼ିଶା। ଏଠି ଓଡ଼ିଶାର ଯେଉଁ ସାଧାରଣ ଲୋକମାନେ ସାଧାରଣତଃ ଗରିବ, ସେଇମାନଙ୍କ ପାଇଁ ସେମାନଙ୍କ କୁ ସୁଯୋଗ ସୃଷ୍ଟି କରୁଥିବା ବଜେଟ୍ ତିଆରି ହେବା ଦରକାର, ଯାହାଫଳରେ ଲୋକମାନେ ଇଏ ସରକାରକୁ ମଧ୍ୟ ସଦାବେଳେ, ମାନେ ଯେହେତୁ ନୂଆ ବଜେଟ୍ ଏବଂ ସେଟାକୁ ସେ ଲୋକମାନେ ହିଁ ସ୍ୱାଗତ କରିବେ। ହଁ, ଏଇ ଯେଉଁ ବଜେଟ୍ ଅଧିବେଶନରେ, ପ୍ରଥମ ବଜେଟ୍ ଅଧିବେଶନ, ଲୋକମାନେ ବି ସେଇ କଥାକୁ ଅପେକ୍ଷା କରିଛନ୍ତି, କେମିତି ବଜେଟ୍ ଜରିଆରେ ଆମେ ଏଇ ଯେଉଁ ଦରଦାମ ବୃଦ୍ଧିରୁ ରକ୍ଷା ପାଇବୁ। ସେଭଳି କିଛି ଗୋଟେ କୌଶଳ ବା କୌଣସି ବ୍ୟବସ୍ଥା ସରକାର କରିପାରିଲେ ଲୋକମାନେ ମଧ୍ୟ ଆପାତତଃ ଯେଉଁ ଦରଦାମ ବୃଦ୍ଧିର ଯେଉଁ ବିକଟାଳ ରୂପ ସମସ୍ତଙ୍କୁ ଦରିଦ୍ର କରିଛି, ଯେତେ ଯିଏ ରୋଜଗାର କଲେ ମଧ୍ୟ ସକାଳେ ଯାଇକି ପନିପରିବା ସଉଦା ଆଣି ସାରିଲା ବେଳକୁ ସେ ପଇସା ମଧ୍ୟ ସରିଯାଉଛି, କିଛି ବଞ୍ଚିବାର ନାହିଁ। କାଲି ସକାଳେ କିଛି ପିଲା ପାଠ ପଢ଼ିବ, ଦେଖିଲା ବେଳକୁ ଖାଇବା କ୍ଷେତ୍ରରେ ସେସବୁ ଖର୍ଚ୍ଚ ହେଇଗଲାଣି। ତେଣୁ ସରକାର ଜନାଭିମୁଖୀ ବଜେଟ୍ ଜରିଆରେ ଲୋକମାନଙ୍କୁ ସୁରକ୍ଷା ଦେଇପାରିଲେ ତାହେଲେ ରାଜ୍ୟବାସୀ ବି ଖୁସିରେ ରହିବେ ଏବଂ ସମସ୍ତଙ୍କର ଆର୍ଥିକ ଅବସ୍ଥାର ସୁଧାର ଆସିପାରିବ। ନଚେତ୍ ସମସ୍ତେ ସେଇ ଦାରିଦ୍ରତା ଭିତରେ ଦରଦାମ ବୃଦ୍ଧିର ଯେଉଁ ଭୟଙ୍କର ରୂପ ତାଙ୍କୁ ସମସ୍ତଙ୍କୁ ଆସ୍ତେ ଆସ୍ତେ ଧୀରେ ଧୀରେ ଦରିଦ୍ର କରିଦେବ। ଗୋଟେ ଗୋଟେ ରାଜ୍ୟରେ ଦେଖାଯାଉଛି ମଧ୍ୟ ମାନେ ଗ୍ୟାସ୍ର ଯେଉଁ ରେଟ୍ର ତାରତମ୍ୟତା ଦେଖାଯାଉଛି। ଗୋଟେ ଗୋଟେ ରାଜ୍ୟରେ 500 ଟଙ୍କା ମିଳୁଥିଲା ବେଳେ ଆମ ରାଜ୍ୟରେ 1100 ଟଙ୍କା ପାଖାପାଖି ଗ୍ୟାସ୍ ମିଳୁଛି। ତେଣୁ ଏଠି ସରକାର ଚାହିଁଲେ ସେଇ ଅନ୍ୟ ରାଜ୍ୟରେ କମେଇ ପାରୁଛି, ଏଠି ବି କମେଇ ପାରିବେ। ସେଇ ତୁଳନାରେ 500 600 ଟଙ୍କାରେ ମଧ୍ୟ ଗ୍ୟାସ୍ ଓଡ଼ିଶା ସରକାର ଚାହିଁଲେ ମଧ୍ୟ ଏଠି ଯୋଗାଇ ଦେଇପାରିବେ। କିନ୍ତୁ ସେଟା ରାଜନୈତିକ ଇଚ୍ଛାଶକ୍ତି ରହିବା ଦରକାର ଯେ କି ହଁ, ଲୋକମାନଙ୍କୁ ଆମେ କମ୍ ରେଟ୍ରେ ଗ୍ୟାସ୍ ଯୋଗାଇଦେବା। ପେଟ୍ରୋଲ ମଧ୍ୟ ଏଠି ଓଡ଼ିଶା ସରକାରଙ୍କର ଯେଉଁ ଟ୍ୟାକ୍ସ ଅଧିକ ଯେତିକି ଆଦାୟ କରୁଛନ୍ତି, ସେଇ ଟ୍ୟାକ୍ସ ପରିମାଣକୁ କମେଇ ଦେଲେ ମଧ୍ୟ ପେଟ୍ରୋଲ ଓଡ଼ିଶା ସ୍ୱତନ୍ତ୍ର ଭାବରେ କମେଇ ଦେଇ ପେଟ୍ରୋଲ ରେଟ୍ରେ କମ୍ ରେଟ୍ରେ ଦେଇପାରିବ।